नमस्कार, जय जगन्नाथ। सकाळ समस्त गुड मॉर्निंग। मु स्वागत करुच्छी, मु रूपा आपण मान प्रिय चैनल लुप्सा ओडिया चैनल। जी नुआ अच्छे प्लीज सब्सक्राइब करदे, आ भिडियोटा भल लगे लाइक करदे, स्किप न करके भिडियोटा देखी चलतु। आ भिडियो ना बहुत ही इंटरेस्टिंग अच्छी, कहीं बहुत ही केते गुड टिप्स आपको कहबी, सीटा आपड़ फलो करके घर जेकोसी जिनस सफा करेंगे। देखो ये ना मुझे गुड़ चकुड़ी बनई हजबैंड सहीटा बहुत ही फेवरेट। यार रेसीपी जी जाना चाहते ना प्ले लिस्ट को जाकि मोर डेलीशियस रेसीपी को चेक कर दिंतु, ए मोर अच्छी आ बहुत ही हेल्दी आउ टेस्टी। आठ देखो सोनू सोनी आम बहुत खेलुंट मत देखीदे ना बहुत ही डेउं आठ ना मो हजबैंड को जो खावाक दे से भी खोजुंत मत भी दे खावाक, तो मुझे सहित टे खेलना मुझे आसिकली मोप ब्रेकफास्ट बनैया को ब्रेकफास्ट मोर थी पोहा उपमा। पोहा उपमाई देखते मुझे कौन करुच्ची, अल्प टिके तेल देली, अल्प टिके सोरिष देली, मानने गोटे स्पून प्राय तेल आउ हाफ स्पून सोरिष, हाफ स्पून जीरा देके टिके फुटण करदे, अल्प टिके प्याज को चॉप करथिले, गोटे लंका को चॉप करथिले, आउ टिके भृसंग पत्र देके टिके भाजी नेली। आपण चाहिले एथिरे आपण पीनट्स पकेबारे, मते जेहेतु पीनट्स इच्छा नै सेते मु पीनट्स पकेलिनी, जेहेतु हस्बैंड भी खाइबेनी तो मुझ मो तरिकारे बनैली, तांको टिके पीनट्स इच्छा से जेतेबेले पोआपमा खांती तो मुझे टिके पीनट्स पकई दिए, आ जेहेतु तांको पसंद आ मते तो बिल्कुल भी पीनट्स एते पसंद नुह, सेते मु मो तरिकारे मु एटा कर बनौची। आ देखंतु पोहाटा को ना 10 मिनट आकुरु पानी रे टिके धोइके ता कवर कर रख देथिली, तो जो द्वारा कि हमर पोहाटा पूरा झंझणी आइ रुए, आ बहुत तार टेक्सचरटा ना बहुत ही बढ़िया लगे। तापर पोहा को ये एड करदे, आठ स्वाद अनुसार लुण, आ गोटे चुटकी प्राय हलदी गुंड देखिए हाल्का भाजिकी 2 मिनट कवर करके छाड़ीदेवी प्राय। आठ लेंबू टिके चुपड़ी देली, कहीं लेंबूर ना चटपटा बासनाटा बहुत ही बढ़िया लगे, आ टेस्ट भी बहुत पार्टी को बहुत टेस्ट लगे। आ देखु ये मोर पोहा उपमा भी रेडीगला, मोर माय फेवरेट है पोहा उपमा, तो मुझे मोर पोहा उपमा को खाई एंजय कले। हजबैंड गुड़ चकुड़ी मैंने जागेरी दोसा खाई से जे गले तापर टे बनई थी गरम गरम चा, गरम गरम चा पी कि मुझे घर सफाई लगी। आपण मैंने देखते मुझे घर सफा केमती कौन करो पा रेडी करुच्ची, जोटा कि मोर जी कंटेनर अच्छी मैंने स्टोर कंटेनर आम ग्रोसरी स्टोर कंटेनर सबुतक से ही पा द्वारा मुझे सफा करुच्ची, आमर जी सेल्फ अच्छे ताद्वारा भी सफा कर, जोटा कि आमर जी पिंपुड़ी असरपा से सब लगे। आपने वीडियो को देखो कर थाए किचन रो जमी परिष्कार सफा करी एटे अध बरल पा से मुझे पकेबी खाइबा सोडा मैं आम जो कुकिंग सोडा ये पकेबी कुकिंग सोडा तापर पकेबी एटे विनेगर तीन टू भी आम पकईद विनेगर तापर ये मुझे नेबी दी गोटे लेंबू को दी फाड़ कर दे कटिक तार खाली जूसटा पकेबी आ ये पानी टाक भल से गोली देबा
ଏଠି ଆମେ ପାଣି ବନେଇ ନେଲେ ଏଇ ପାଣିକୁ ଏଇ ସ୍କ୍ରଚ୍ ବାଇଟ୍ ଦ୍ୱାରା ଏହାଦ୍ୱାରା ଆମେ ଏସବୁକୁ ପୋଛି ନେବା। ଏଇଟା ଆମେ ଅଧା ବେଲ୍ ପାଣିରେ କୁକିଂ ପାଉଡ଼ର ବା କୁକିଂ ସୋଡ଼ା ଯେଉଁ ପାଉଡ଼ର ଥିଲା ସେଇଠି ଏଡ଼୍ କରିଛେ, ଆଉ ଗୋଟେ ଲେମ୍ବୁ ଜୁସ୍ ଏଡ଼୍ କଲେ, ଆଉ ଏଠି ଭିନେଗାର ଏଡ଼୍ କରିଛେ, ସେସବୁକୁ ଗୋଳି ଦେଲି ମୁଁ ଏଠି ଏଇ ପାଣିରେ ୟାକୁ ପୋଛିବି। ପ୍ରଥମେ ଏଇ ଆମେ ଗୋଟେ କଟନ୍ କପଡ଼ା ନେଇକି ୟାକୁ ପ୍ରଥମେ ଏବେ ଏ ଯେଉଁ ଧୂଳି ଯେଉଁ ଲାଗିଛି ଏ ଧୂଳିକୁ ପ୍ରଥମେ ପୋଛିଦେବା। ଯାହା ବି ଆମର କଣ୍ଟେନର ଏସବୁରେ ଆମର କିଚେନ୍ର ଯାହା ବି କଣ୍ଟେନର ଅଛି ସେସବୁର ଫାଷ୍ଟ ତାକୁ ପ୍ରଥମେ ଗୋଟେ କଟନ୍ କପଡ଼ା ଦ୍ୱାରା ଯେତିକି ଡଷ୍ଟ ଲାଗିଥାଏ ତାକୁ ପ୍ରଥମେ କଟନ୍ କପଡ଼ା ଦ୍ୱାରା ଆମେ ପୋଛି ନେବା। ଦେଖିଲେ ଭଲସେ ପୋଛି ହେଇଗଲା। ନେକ୍ସଟ ଏମିତିଆ ଗୋଟେ ସ୍କ୍ରଚ୍ ବାଇଟ୍ ନେବା, ୟାକୁ ଭିତରେ କରିକି ତାକୁ ଟିକେ ଏମିତି ଯେତିକି ପାଣି ସବୁ କାଢ଼ି ନେବା, ତାପରେ ଏଇ ଏହାଦ୍ୱାରା ଆମେ ଆକୁ ପୋଛି ନେବା। ଦେଖିବା ଆମର କଣ୍ଟେନର ସବୁ ଭଲସେ କ୍ଲିନ୍ ହେଇଯିବ, କୌଣସି ବି ଡଷ୍ଟ ରହିବନି ଆଉ ପୁରା ନୂଆ ହେଇଯିବ। ଯେହେତୁ ଆମେ ଏଥିରେ ଲେମ୍ବୁ ଆଉ ଆମର ଭିନେଗାର ପକେଇଛେ ତାଦ୍ୱାରା ଆମର କୌଣସି ବି ଆମର ପିମ୍ପୁଡ଼ି ବି ଲାଗିବାର ସମ୍ଭାବନା ନାହିଁ, ଆଉ ବଢ଼ିଆ ସେ ବାସ୍ନା ବି ବହୁତ ବଢ଼ିଆ ଲେମନ୍ ବାସ୍ନା ହେଉଛି, ଆଉ କୌଣସି ବି ବାହାର କିଛି ବେଶୀ ଟଙ୍କା ପଇସା ଖର୍ଚ୍ଚ ନ କରିକି କମ୍ କ୍ୱାଣ୍ଟିଟିରେ ଆମେ କେମିତି ଆମର କଣ୍ଟେନର୍କୁ ଭଲସେ ପରିଷ୍କାର କରିଦେବା। ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା, ସବୁତକ କେମିତି ଭଲସେ ଦେଖନ୍ତୁ। ଭିତରେ ଯେକୌଣସି ଆମର ଫୁଡ଼ ଖାଦ୍ୟ ରହିଲେ ବି ତାକୁ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ଆମର ଲେମ୍ବୁ ଆଉ ଭିନେଗାର ଆଉ ଯାହା ବି କୁକିଂ ସୋଡ଼ା ପକେଇଲେ ଆମର ଖାଦ୍ୟକୁ କିଛି ବି ନଷ୍ଟ କରିବନି। ଏସବୁ ଆମର ତାକୁ ଆମେ ଭଲସେ ପୋଛି ନେବା, ତାପରେ ଯେତେବେଳେ ଏହା ଶୁଖିଯିବ ତାକୁ ଆମେ ଥାକରେ ରଖିପାରିବା। ବହୁତ ବଢ଼ିଆ ପରିଷ୍କାର ହେଇଯାଇଛି, ଏହିପରି ଭାବେ ଆମର ସବୁ ଯେତିକି କିଚେନ୍ର ସବୁ କଣ୍ଟେନର ଅଛି ଫୁଡ଼ କଣ୍ଟେନର ସବୁ ସବୁ ଆମେ କ୍ଲିନ୍ କରିପାରିବା। ଆପଣମାନେ ବି ଏଇ ଟିପ୍ସକୁ ବ୍ୟବହାର କରିକି ଆପଣମାନଙ୍କର ଯେତେ ବି ରୋଷେଇର ଯେତିକି କଣ୍ଟେନର ଅଛି ସବୁତକକୁ କ୍ଲିନ୍ କରିପାରିବେ, ଆଉ କିଚେନ୍ କାଉଣ୍ଟର୍କୁ କ୍ଲିନ୍ କରିକି ରଖିପାରିବେ। ଦେଖନ୍ତୁ ଏ ଆମର କେତେ କ୍ଲିନ୍ ହେଇକି ବଢ଼ିଆ ସେ ରହିଯାଇଛି, କୌଣସି ବି ଡଷ୍ଟ ନାହିଁ, ଆଉ ବହୁତ ବଢ଼ିଆ ପରିଷ୍କାର ହେଇଗଲା, ଆଉ ଫୁଡ଼ ବି କୌଣସି ଆମର ନଷ୍ଟ ବି ହେଲାନି। ଦେଖନ୍ତୁ ଆଉ ଏମିତି ଏହିପରି ଭାବେ ପାଣି ଆପଣ ପ୍ରସ୍ତୁତ କରିକି ଯେକୌଣସି ଆମର ଆପଣଙ୍କର କିଚେନ୍ ଫୁଡ଼ କଣ୍ଟେନର ଆପଣ କ୍ଲିନ୍ କରିପାରିବେ। ଆଉ ଆପଣମାନଙ୍କୁ ଏ ଯେଉଁ ଲିକ୍ୱିଡ଼ଟା କରିକି ଜଣେଇଲି ନା, ଏ ଲିକ୍ୱିଡ଼ ଦ୍ୱାରା ଆପଣମାନେ କୁକିଂର ଯେତିକି କୁକିଂ ମାନେ କିଚେନ୍ର ଯେତିକି କଣ୍ଟେନର ଅଛି ନା ସବୁତକକୁ ସଫା କରିପାରିବେ। ଚାହିଁଲେ ଆପଣ ଯେଉଁ ସେଲ୍ଫ ମାନେ ଥାକ ଯେଉଁ ଅଛି ନା ଆମର କିଚେନ୍ର ତାକୁ ବି ଏମିତି ଟାଇପ୍ର ଲିକ୍ୱିଡ଼ କରିକି ସଫା କରିପାରିବେ, ଯାହାଦ୍ୱାରା କି ଆପଣ ଯେଉଁ ସେଲ୍ଫରେ ଯେ କିଛି ବି ଆପଣଙ୍କର ପିମ୍ପୁଡ଼ି କିମ୍ବା ଅସରପା ଆଉ ଯେତିକି କୀଟ ମାନେ ଯେତିକି ଆମର ଦେଖା ଯାହା ବି ପିମ୍ପୁଡ଼ି କିଛି ବି ଲାଗିବନି, ଆଉ ବହୁତ ହି କ୍ଲିନ୍ ହେଇକି ରହିବ। ଏଠି ଦେଖନ୍ତୁ ମୋ ହଜବେଣ୍ଡ କେଉଁ ଟାଇପ୍ର ହେଉଛନ୍ତି, ତାଙ୍କୁ ଟିକେ ମୁଁ ହେଲ୍ପ ମାଗିଲି ବୋଲି ସେ ଏମିତି କମେଡ଼ି କରୁଛନ୍ତି ନା, ମୋତେ ଖାଲି ରାଗ ମାଡ଼ୁଥିଲା ଚିଡ଼ିଆ ମାଡ଼ୁଥିଲା, କାହିଁକିନା ମୋର ଟାଇମ୍ଟା ୱେଷ୍ଟ ହେଉଥିଲା, କାହିଁକି ମୁଁ ଚାହେଁ ନା ମୋର ଟାଇମ୍ ୱେଷ୍ଟ ନ ହଉ ଆଉ ଜଲ୍ଦି ଜଲ୍ଦି ମୋ କାମଟା କେମିତି ସରିଯାଉ, କାହିଁକିନା
ये सब जल्दी सफा करे ना मत पुनी माने निज को फ्रे माने निजे फ्रेश हेबार अछि पुनी आसिकी कुकिंग करियार अछि बहुत गुडी काम अछि आगो को तांकु को माने तांकु सब बुझे बुझे मुटे हाले गली किंतु से तांकर कॉमेडी पुनी कंटिन्यू होतिला देखंथे से कॉमेडी करी करी सब पछि की रखतले आ एक्चुअली सत्य कहबा गले तांकर से कॉमेडी द्वारा ना मोर कामडा भी सहज हो जाउतला इति पे तांकु बहुत बहुत धन्यवाद देखंथे मो हस्बैंड केमती गीत ତାପରେ ମୁଁ ତାଙ୍କୁ କହିଥିଲି ଗୋଟେ କାମ କର ତମେ ତମର ମାନେ ସେଲ୍ଫ ଯେତେବେଳେ ଥାକ ସବୁ ସଫା ହେଇଗଲା ନା ମୁଁ ତାଙ୍କୁ କହିଲି ତମେ ଯାଅ ହେରି ମୁଁ ମୋର ସଫା କରିବି ତ ଏଠି ମୁଁ ମୋର ସେତିକି ମାନେ ଆମର କୁକିଂ କାଉଣ୍ଟର୍ର ଯେତିକି କଣ୍ଟେନର୍ ସବୁ ଅଛି ନା ସବୁତକ ସେଇ ଲିକ୍ୱିଡ଼ ଦ୍ୱାରା ହିଁ ଯେଉଁ ଲିକ୍ୱିଡ଼ ମୁଁ ନିଜେ ବନେଇଲି ସେଇ ଲିକ୍ୱିଡ଼ ଦ୍ୱାରା ସବୁତକକୁ ତାକୁ ସଫା କରୁଛି ଆପଣମାନେ ଚାହିଁଲେ ନା ଏହିପରି ଭାବେ ଏମିତି ଲିକ୍ୱିଡ଼ ମାନେ ଏ ପାଣି ଯେଉଁ ମୁଁ ବନେଇଲି ନା ସେଇ ପାଣି ବନେଇକି ଆପଣମାନେ ନା ୱିକ୍ଲି ଟୁ ଟାଇମ୍ସ ଏପରି ଭାବେ ଗ୍ଲୋସରୀ ଯେଉଁ କଣ୍ଟେନର୍କୁ ସଫା କରିପାରିବେ ଯାହାଦ୍ୱାରା କି ଗ୍ଲୋସରୀ କଣ୍ଟେନର୍ ବହୁତ କ୍ଲିନ୍ ହେଇକି ସଫା ହେଇକି ପୁରା ରହିବ ଆଉ ଏଇଟା ନା ଆମର ଯେତିକି କଣ୍ଟେନର୍କୁ ଯଦି ୱିକ୍ଲି ଦୁଇ ଥର ସଫା କରିବେ ଏହିପରି ଭାବେ ପାଣି ବ୍ୟବହାର କରିକି କେବେ ବି ଡଷ୍ଟ ଲାଗିବନି ଆଉ ଯଦି ଆମେ ଯଦି ଏହାକୁ ନା ଯଦି କିଛି ଲିକ୍ୱିଡ଼ କିମ୍ବା ସର୍ଫ କିଛି ବି ଆମେ ଲଗାଇ ପାରିବାନି କାହିଁକିନା ଏ ଭିତରେ ଆମର ଫୁଡ଼୍ ଅଛି ଫୁଡ଼୍ ୱେଷ୍ଟ ହେଇଯିବ ଆମେ ତାକୁ ଖାଇପାରିବାନି କିନ୍ତୁ ମୁଁ ଯେଉଁ ଟାଇପ୍ର ଟିପ୍ସଟା ବ୍ୟବହାର କରୁଛି ନା ଏହାଦ୍ୱାରା ଆମର ଫୁଡ଼୍ ବି ୱେଷ୍ଟ ହେବାର ନାହିଁ ଆଉ ବହୁତ ହି ବଢ଼ିଆ ସେ ଆମର ଉପର ଯେତିକି ସାର ସବୁ କଭର୍ ସବୁ ସଫା ହେଇଯିବ ଆଉ ଚାହିଁଲେ ଏଇ ଲିକ୍ୱିଡ଼ ଦ୍ୱାରା ନା ଆପଣ ସେଲ୍ଫ ବି ସଫା କରିବେ ମାନେ ଥାକ ଯେଉଁ ଆମର କାଉଣ୍ଟର୍ର ମାନେ କିଚେନ୍ର ଯେତିକି ଥାକ ଅଛି ସବୁ ସେସବୁ ବି ସଫା କରିପାରିବେ ଆଉ ମନ୍ଥଲି କ'ଣ କରିବେ ଆପଣଙ୍କର ଯେତିକି ଫୁଡ଼୍ କଣ୍ଟେନର୍ ଅଛି ମନ୍ଥଲି ଯେତେବେଳେ ବି ସରିଯାଏ ନା ମାନେ ଖାଲି ହେଇଯାଏ ଗୋଟେ ଗୋଟେ କଣ୍ଟେନର୍ ତାକୁ ଭଲସେ ଲିକ୍ୱିଡ଼ କରିକି ଆପଣ ସଫା କରିପାରିବେ ଏବଂ ତାକୁ ଭଲସେ ଡ୍ରାଏ କରିକି ମାନେ ଦୁଇ ତିନି ଦିନ ତା'ର ଯେତିକି ଆମର ମାନେ ମଶ୍ଚର୍ ଯେତେବେଳେ ଆମର ସେ କଣ୍ଟେନର୍ରୁ ପଳେଇବ ଆପଣ ପୁଣି ଚାହିଁଲେ ଫୁଡ଼୍ ତାହିଁରେ ରଖିକି ମାନେ ଗ୍ଲୋସେରୀ ରଖିକି ପୁଣି ଥରେ ରଖିପାରିବେ କିଛି ଅସୁବିଧା ନାହିଁ କିନ୍ତୁ ଆକୁ ୱିକ୍ଲି ଯଦି ଦୁଇ ଥର ଏଇ ଟାଇପ୍ର ବ୍ୟବହାର କରିବେ ନା ବହୁତ ବଢ଼ିଆ ସେ କ୍ଲିନ୍ ହେଇକି ରହିବ ଖାସ୍ କରିକି ଆମର କିଚେନ୍ କାଉଣ୍ଟର୍ରେ ତ ଅଧିକ ତେଲ ହୋଇଯାଏ ଯେତିକି କଣ୍ଟେନର୍ ଥାଏ କାହିଁକି ଆମର କିଚେନ୍ରେ ଯଦି ତେଲ ଜଲ୍ଦି ହେଇଯାଏ ସେଥିପାଇଁ ଆମେ ଯଦି ଚାହିଁବା କୁଇକ୍ଲି ସଫା କରିବା ମନ୍ଥଲି ତାକୁ ପୁଣି ଗୋଟେ ଗୋଟେ କଣ୍ଟେନର୍କୁ କାଢ଼ିକି ଆମେ ଯେତେବେଳେ ବି ଖାଲି ଯାଏ ତାକୁ ଲିକ୍ୱିଡ଼ କରିକି ଆମର ଯେତିକି ମାନେ ସର୍ଫ କିମ୍ବା ଲିକ୍ୱିଡ଼ରେ ସଫା କରିପାରିବା ଆଉ ତାକୁ ପୁଣି ଡ୍ରାଏ କରିକି ତାକୁ ଗ୍ଲୋସରୀ ଭର୍ତ୍ତି କରିକି ଆପଣ ତାକୁ ରଖିପାରିବା ଆଉ ଏଇଠି ଦେଖନ୍ତୁ ମୋର ସବୁତକ ଥାକରୁ ସବୁ କଣ୍ଟେନର୍କୁ ସେଇ ଲିକ୍ୱିଡ଼ ଦ୍ୱାରା ସବୁତକକୁ ପୋଛି ନେଲେ ଆଉ ତାକୁ ଭଲସେ ପୁଣି ଶୁଖିଲା କପଡ଼ାରେ ପୋଛିକି ସେ ଥାକ ଗୁଡ଼ାକୁ ବି ସେଇ ପାଣି ଦ୍ୱାରା ମୁଁ ପୋଛି ନେଉଛି ଆଉ ତାକୁ ଭଲସେ ଶୁଖିଲା କପଡ଼ାରେ ପୋଛିକି ପୁଣି ଥରେ ଡ୍ରାଏ କରିକି ତାକୁ ପୁଣି ସେଇ ଥାକରେ ଯେଉଁ ଜାଗାରେ ଯେଉଁ ଜିନିଷ ଥିଲା ସେ ଜାଗାରେ ରଖିଦେଉଛି ଯେହେତୁ ଏବେ ନା କ'ଣ ହେଇଛି ଆମର ଗ୍ଲୋସରୀ ବି ପୁରା କେତେ ଗୁଡ଼ିଏ ସରିଯାଇଥିଲା ସେଥିପାଇଁ ମୁଁ ଭାବିଲି ଯେ ଏବେ ହିଁ ସଫା କରିଦେବି ଆଗକୁ ଦିୱାଲି ଆସୁଛି ତ ଦିୱାଲିରେ ଯଦି ଟିକିଏ ନ ସଫା ହେଲା ନା ଘରଦ୍ୱାର କିଛି ବି ଭଲ ଲାଗେନି ଆଉ ଦଶହରା ଆଗରୁ ଗୋଟେ ଥର ମୁଁ ସଫା କରିଥିଲି କିନ୍ତୁ ସେଇଟା ମୁଁ ମାନେ ଭିଡ଼ିଓ କରିନଥିଲି କିନ୍ତୁ ଏଇଟା ମୁଁ ଚାହିଁଲି ନା ମୁଁ ଏଇ ଯେଉଁ ଟିପ୍ସଟା ବ୍ୟବହାର କରୁଛି ମୁଁ ଚାହିଁଲି ଆପଣମାନଙ୍କୁ ବି ଏଇ ଟିପ୍ସଟା ଜଣେଇବି ଯେଉଁଦ୍ୱାରା କି ଆପଣମାନେ ଏଇ ଟିପ୍ସ ବ୍ୟବହାର କରିକି ନିଜର କିଚେନ୍ କାଉଣ୍ଟର୍କୁ ପୁରା କ୍ଲିନ୍ କରିକି ରଖିବେ ଆଉ ଆପଣ ଯଦି କିଚେନ୍ କାଉଣ୍ଟର୍ରେ କିଛି ବି ପିମ୍ପୁଡ଼ି କିମ୍ବା ଯାହା ବି କିଛି ପୋକ ଯାହା ବି ରହୁଛି ସେ ବି ଆଉ ଲାଗିବନି ଯାହାଦ୍ୱାରା ଆମେ ଲେମ୍ବୁ ଭିନେଗାର ଆମର ଯେଉଁ ଖାର ପକାଇଲେ ତାଦ୍ୱାରା ବି ସେ ମାନେ ପିମ୍ପୁଡ଼ି କେବେ ବି ଲାଗିବନି ଆଉ ବହୁତ ହି ସେଫ୍ ହେଇକି ରହିବ ଜିନିଷ ସବୁ ଗ୍ଲୋସରୀ ଆଇଟମ୍ କାହିଁକିନା କଣ୍ଟେନର୍ ଭିତରେ ଆମର ଫୁଡ଼୍ ଅଛି ଫୁଡ଼୍ ବାହାରେ ଯଦି ଆମେ ତାକୁ କିଛି ବି ଆମେ ତାକୁ ଲିକ୍ୱିଡ଼ ଫିକ୍ୱିଡ଼ ଯାହା ବି ଆମେ ଯଦି କିଛି ଆମେ ଯଦି ସଫା କରିବା ଆମର ଫୁଡ଼୍ ଖରାପ ହେବାର ସମ୍ଭାବନା ଥାଏ ସେ ଭିତରକୁ ଯିବାର ସମ୍ଭାବନା ଥାଏ ସେଥିପାଇଁ ଏହିପରି ଭାବେ ପାଣି ଯଦି ବ୍ୟବହାର କରିବେ ସେ ଆମର କିଛି ବି ଖରାପ ହେବନି କାହିଁକିନା ଲେମ୍ବୁ ଆମ ଦେହ ପାଇଁ କିଛି ଖରାପ ନୁହଁ ଆଉ ଖାଇବା ସୋଡ଼ା ତ ଆମେ ସେମିତି ହିଁ ଖାଦ୍ୟରେ ପକାଉଛେ ଆଉ ମାନେ ଆମେ ଯେଉଁ ଭିନେଗାର ପକାଇଲେ ଭିନେଗାର ବି ଆମେ ଖାଇବାରେ ବ୍ୟବହାର କରୁଛେ ନନ୍ଭେଜ୍ ଆଦି ଆଇଟମ୍ରେ ତ କିଛି ବି ପ୍ରୋବ୍ଲେମ୍ ଆମର କିଛି ବି ନାହିଁ ସେଥିପାଇଁ ଚାହିଁଲେ ଆପଣ ଯିଏ ବି ଚାହୁଁଛନ୍ତି ଯଦି କାଉଣ୍ଟର୍ ଆପଣ ଯେକୌଣସି କଣ୍ଟେନର୍ ଯଦି ଡଷ୍ଟ ଇଏ ହେଇଛି ସିଓର୍ ଆକୁ
ଏଇ ଟିପ୍ସକୁ ବ୍ୟବହାର କରିବେ। ପ୍ରଥମେ ଗୋଟେ ଶୁଖିଲା କପଡ଼ାରେ ପୋଛିକି ତାପରେ ଲିକ୍ୱିଡ୍କୁ କୌଣସି ସ୍ପଞ୍ଜି ମାନେ ଆମର ଯେଉଁ ସ୍ପଞ୍ଜ କିମ୍ବା ଆମର କୌଣସି କପଡ଼ାରେ ତାକୁ ଲିକ୍ୱିଡ଼ ଦ୍ୱାରା ଭଲସେ ଘଷିଦେବେ, ଭଲସେ ପୋଛିଦେବେ ଆଉ ପୁଣି ସେ ଯେଉଁ ଡ୍ରାଏ କପଡ଼ାରେ ତାକୁ ପୋଛିଦେବେ ଆଉ ଡ୍ରାଏ ହେଇସାରିଲା ପରେ ଆପଣ ନିଜର ସେଲ୍ଫରେ ସଜେଇକି ରଖିପାରିବେ। ଆଉ ଦେଖନ୍ତୁ ସେଇ ଯେଉଁ ମାନେ ଆମର ଯେଉଁ ଲିକ୍ୱିଡ଼ କରିଥିଲା ସେଇ ଲିକ୍ୱିଡ଼ ପାଣିରେ ହିଁ ମୋର ଏ ପୋଛିଲି ମାନେ ଯେଉଁ ଆମର ଗ୍ରାଇଣ୍ଡର ସବୁ ମାନେ ସେଲ୍ଫ ଥାକ ସବୁ ସେଇ ପାଣିରେ ପୋଛିଲି, ମୋର ବହୁତ ବଢ଼ିଆ ସେ କ୍ଲିନ୍ ହେଇଗଲା। ତାପରେ ମୁଁ ଏଠି ଗ୍ୟାସ୍ ବି ପୋଛି ନେଲି, ଗ୍ୟାସ୍ର ସାଇଡ଼୍ ଆଉ ତଳ ଫ୍ଲୋର୍ ସବୁ ମୁଁ ଭଲସେ ପୋଛି ନେଲି। ଦେଖନ୍ତୁ ମୁଁ ଯେଉଁ ଲିକ୍ୱିଡ଼ କରିଥିଲି ନା ସେଇ ଲିକ୍ୱିଡ଼ରେ ହିଁ ମୋର ଏଇ ଗ୍ରାଇଣ୍ଡର ବି ପୋଛି ନେଲି, କାହିଁକିନା ଗ୍ରାଇଣ୍ଡର ବି ବହୁତ ଦିନ ହେଲା ମୁଁ ପୋଛି ନଥିଲି। ଯେହେତୁ ମୋର ଗ୍ରାଇଣ୍ଡର ହ୍ୱାଇଟ୍ କଲର୍ ଅଛି ତାକୁ ଭଲସେ ନ କ୍ଲିନ୍ କଲେ ମୋତେ ବି ଭଲ ଲାଗିବନି, ଆଉ ଇଏ ବି ବହୁତ ଦିନ ହେଲା ପୋଛି ନଥିଲି ମୁଁ। ଯେତେବେଳେ ବି ଗ୍ରାଇଣ୍ଡ କରେ ନା ଖାଲି ଉପରୁ ଉପରୁ ପୋଛିଦିଏ, କିନ୍ତୁ ତା'ର ଭିତର ଯେଉଁ ମାନେ ଯେଉଁ ଚକ୍ରଟା ଥାଏ ସେ ଭିତରେ ମୁଁ କେବେ ବି ପୋଛେନି, ଯେଉଁଦ୍ୱାରା କି ଟିକିଏ ଡଷ୍ଟ ଡଷ୍ଟ ହେଇଯାଇଥିଲା, ସେଥିପାଇଁ ତାକୁ ଭଲସେ ଦେଖନ୍ତୁ ମୁଁ କ୍ଲିନ୍ କରୁଛି। ଆଉ ଏମିତି ମୋର କିଚେନ୍ ସବୁ ମୁଁ ପୋଛି ନେଲି, ଆଉ କିଚେନ୍କୁ ସଫା କରିଲା ବେଳେ ମୋର ପ୍ରାୟ 12 ବଜିଯାଇଥିଲା, ମାନେ 12 ହେଇଯାଇଥିଲା, ସରି 12 ହେଇଯାଇଥିଲା ଟାଇମ୍। ତ ମୋ ମୁଣ୍ଡ ଟେନସନ୍ ହେଇଯାଇଥିଲା ଜଲ୍ଦି କେମିତି କାମ ସାରିବି, ଜଲ୍ଦି କେମିତି ମୁଁ ଫ୍ରେଶ୍ ହେବି, ପୁଣି ଆଥିରେ ଆସିବି କୁକିଂ ତୁ। ତ ପୁଣି ଯାଇଥିଲି ମୁଁ ବାଥରୁମ୍କୁ ଫ୍ରେଶ୍ ହେବାକୁ, ଫ୍ରେଶ୍ ହେଇକି ଆସିକି ଅଳ୍ପ ଟିକେ ଠାକୁର ପୂଜା କରିକି ମୁଁ ଆସି ଯାଇଥିଲି ଆମର କୁକିଂ ପାଇଁ। କୁକିଂରେ ମୁଁ ବେଶୀ କିଛି ତ କଲିନି, ଏଠି କରିଥିଲି ଟିକେ ଖୋସଳା ନାଲି ଖୋସଳା ଶାଗ ସକାଳୁ ଆଣିଥିଲେ ମୋ ସ୍ୱାମୀ। ତ ଆକ୍ଚୁଆଲି କ'ଣ ହେଲା ନା ସେ ସକାଳୁ ମୁଁ ଆକ୍ଚୁଆଲି ରାତିରୁ ହିଁ ତାଙ୍କୁ କହିଥିଲି ମୋତେ ଟିକେ କ୍ଲିନ୍ କରିବାର ଅଛି ମାନେ କିଚେନ୍, ଆଉ ଟିକେ ଟାଇମ୍ ବି ଲାଗିବ। ତ ସକାଳୁ ସିଏ ଧରିକି ପଳାଇ ଆସିଥିଲେ ଏଠି ଖୋସଳା ଶାଗ, ତ ଖୋସଳା ଶାଗ ଟିକେ ସଫା କରିବାରେ ମୋତେ ଟିକେ ଟାଇମ୍ ଲାଗେ, ଖାସ୍ କରି ଶାଗ ନା ନ ସଫା କଲେ ଭଲସେ ତାହେଲେ ପୁଣି ବାଲି ଥାଏ, ତ ତାକୁ ମୁଁ ପୁରା 2-3 ଧୁଏ, ତ ଟିକେ ଟାଇମ୍ ଲାଗେ। ଏରା ସବୁ ଦେଖିକି ମୋତେ ବି ବିରକ୍ତ ଲାଗିଲା, ମୁଁ କହିଲି ଆଜିକି ଆଜି ହିଁ ତୁମେ ଏଇସବୁ ଶାଗ ଆଣିବାର ଥିଲା, ଯେହେତୁ ମୋ ହଜବେଣ୍ଡ ତାଙ୍କ ଖୁସିରେ ଶାଗ ଆଣିଥିଲେ ଆଉ ସେଇଟା ତ ମାନେ ମନା କରିହେବନି, ଆଉ ତାଙ୍କ ଖୁସି ତ ମାନେ ସିଏ ଖୁସି ରହିଲେ ମୁଁ ବି ଖୁସି, ମୋର ସେଇଟା ମାନେ ମୁଁ ସବୁବେଳେ ତାଙ୍କୁ କୁହେ ତୁମେ ସବୁବେଳେ ଖୁସିରେ ରୁହ ଆଉ ତ ଯାହା ବି ଦରକାର ଖାଇବା ଯେଉଁ ମୁଁ କରିଦେବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଠି ସିଏ ତ ସିଏ ପୁଣି ଆଣିଥିଲେ ତାଙ୍କ ଖୁସିରେ ନାଲି ଖୋସଳା ତାଙ୍କ ଶାଗ, ତାଙ୍କୁ ଆକ୍ଚୁଆଲି ଶାଗ ଏତେ ପସନ୍ଦ ନୁହଁ କିନ୍ତୁ ମୋତେ ହିଁ ପସନ୍ଦ, ଆଉ ମୋ ଖୁସି ପାଇଲେ ସେ ଆଣିଥିଲେ ଶାଗ। ତା'ପରେ ସିଏ ଯଦି ଖାଇବେ ନା ମେଥି ଶାଗ ଖାଆନ୍ତି, ଆଉ ଏବେ ଟିକିଏ ଖାଉଛନ୍ତି ନାଲି ଯେଉଁ ଖୋସଳା ଶାଗ ତାଙ୍କୁ ଭଲ ଲାଗେ, ତ ସେ ଆଣିଥିଲେ ଭଲ ଫ୍ରେଶ୍ ଶାଗ ମିଳିଥିଲା ତ ଆଣିଥିଲେ ତାକୁ ସେଥିପାଇଁ, ଆଉ ସିଏ ଯେହେତୁ ସିଏ ଖୁସିରେ ଆଣିଥିଲେ ଆଉ ବହୁତ ମାନେ ଫ୍ରେଣ୍ଡସ୍ ବିଶ୍ୱାସ କରିବେନି ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି ସେତେବେଳେ, ତ ମୋତେ ବି ବିରକ୍ତ ଲାଗୁଥିଲା ତାଙ୍କୁ, ଆଉ ମନେ ମନେ ଯାହା ବି ଆଉ ହଜବେଣ୍ଡକୁ ଖୁସି ଲାଗି ତ ସବୁ କିଛି ମାନେ ନିଛାବର କହିଲେ ଚଳେ। ତ ସେଥିପାଇଁ ହେଲେ ଏଇଟା ମୁଁ ଖୋସଳା ଶାଗ ମୁଁ ଏଠି ରେଡ଼ି କରୁଛି, ଆଉ ଶାଗ ଏସବୁ ରେଡ଼ି କରିଦେଲି, ଶାଗକୁ ଭଲସେ ସଫା କରିଦେଲି ଆଉ ଶାଗ ଭଲସେ ଧୋଇ ଦେଉଛି, ମଧ୍ୟ 2-3 ଧୋଇଦେବି, ଆଉ ଧୋଇକି ଗୋଟେ ଖୋସଳା ଶାଗ କରିବି, ଗୋଟେ ମାନେ ଆମର ଯେଉଁ ବିରି ବଢି ପକାଇକି ଖୋସଳା ଶାଗ କରିବି ବହୁତ ବଢ଼ିଆ ଲାଗିବ। ତା'ପରେ ଏଠି ଭାବିଛି ମୁଁ ଆମର ଯେଉଁ କଖାରୁ ଅଛି ନା କଖାରୁ ଟିକେ ମୋର ବଳିକି ଯାଇଥିଲା, କଖାରୁ ଆଳୁ ଆଉ ମୋର କଦଳୀ ସବୁ ପକାଇକି ଗୋଟେ ଭଜା କରିବି। ଭିଡ଼ିଓକୁ ମୋ ସହିତ ମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ସ୍କିପ୍ ନ କରିକି ଲାଷ୍ଟ ଯାଇ ଦେଖିପାରିବେ ମୁଁ କ'ଣ କ'ଣ ସବୁ ଆମର ଲଞ୍ଚରେ ମୁଁ ପ୍ରିପାରେସନ୍ କରୁଛି। ଏଇଠି ଦେଖନ୍ତୁ ମୋର ଭାତ ଏଠି ହେଇଯାଇଥିଲା, ଭାତ ନେଉଛି ଟିକେ ଗାଳି ଦେଉଛି ମୁଁ, ଦେଖନ୍ତୁ ଏଠି କ୍ଲିପ୍ ଲଗାଇକି ସବୁବେଳେ ଭାତ ଗାଳି ଦିଏ, ଆଉ କାହିଁକିନା ମୋତେ କ୍ଲିପ୍ ଲଗାଇଲେ ବହୁତ ଇଜି ଲାଗେ, ଏମିତି ଲଗାଇକି ସାଇଡ଼୍ରେ ରଖିଦେବ ଆଉ ପାଣିଟା ଟିକେ ଛାଡ଼ିଦେବ, କାହିଁକି ଗରମ ଗରମ ପେଜ ବାହାରିବ ତ କିଛି ବେସିନ୍ ବି ଖରାପ ହେବନି, ସେଥିପାଇଁ ମୁଁ ମୋତେ ଏଇ କ୍ଲିପ୍ ଲଗାଇବା ସିଷ୍ଟମ୍ଟା ମୋତେ ବହୁତ ଇଜି ଲାଗେ, ଯେହେତୁ ଅଳ୍ପ ଭାତ ଆମର ରୋଷେଇ ହୁଏ ସେ ତ କ୍ଲିପ୍ ଦ୍ୱାରା ଆମର ମୁଁ ମ୍ୟାନେଜ୍ କରିନିଏ।
ଏଠି ନା ମୋର ଭାତ ମୁଁ ଗାଳିଦେଲି। ଭାତ ଗାଳି ସାରିଲା ପରେ ନା ମୁଁ ଏବେ ଶାଗ ରେଡ଼ି କରିବି। ଶାଗ କିଛି ଅଧିକା ପିସି କିଛି ପକେଇବିନି, ଖାଲି ସୋରିଷ ଆଉ ଆମର ରସୁଣ କୋଳ କେତେଟା ପକେଇବି, 4-5 କୋଳ ଆଉ ଗୋଟେ ଲଙ୍କାକୁ 2 ଫାଳ କରିଦେବି। ଟିକିଏ ଭାଜି ସାରିଲା ପରେ ନା ମୁଁ ଶାଗର ନା ମୁଁ ସବୁବେଳେ କ'ଣ କରେ, ଯଦି ସଫ୍ଟ ଶାଗ ଥିବ ନା ତା'ର ନାଡ଼ ଯାଉ କେବେ ବି ଫୋପାଡ଼େନି, ତାକୁ ପୁରା ଚୁନି ଚୁନି କରି କାଟିକି ତାକୁ ହାଲକା ଭାଜିଦେବି। ସେ ସେତେବେଳେ ହାଫ୍ ସିଝିଯିବ ନା, ତା'ପରେ ଆମର ଶାଗ ଯେଉଁ ଆମର ପତ୍ର ସବୁ ଛୋଟ ଛୋଟ କରି କାଟି ରଖିଛି ତାକୁ କରିକି ତାକୁ ଏଡ଼୍ କରିକି ତାକୁ ଭାଜିଦେବି, ଯାହାହେଲେ ମୋର ଶାଗଟା ବି ରେଡ଼ି ହୋଇଯିବ। ଯଦି ଆପଣମାନେ ନା ଶାଗର ନାଡ଼ ଯଦି ଖାଉନାହାନ୍ତି ନା ସିଓର ଖାଆନ୍ତୁ, କାହିଁକିନା ଶାଗର ନାଡ଼ ଯଦି ସଫ୍ଟ ଥାଏ ନା ଖାଇବାକୁ ବଢ଼ିଆ ଲାଗେ। ଆଉ ଆପଣମାନେ ଯଦି ଖାଉନାହାନ୍ତି ଖାଇଲେ ଜାଣିବେ କେମିତି ତା'ର ଟେଷ୍ଟ। ସେମିତି କହିବାକୁ ଗଲେ ଆମେ ତ ଖଡ଼ା ଶାଗର ତ ତା'ର ନାଡ଼ ହିଁ ଖାଉ, ଆଉ ଖଡ଼ା ଶାଗର ଯେଉଁ ମୋଟା ମୋଟା ନାଡ଼କୁ ନା ସୋରିଷ ବଟା ଦେଇକି ଆଉ ଟମାଟୋ ପକେଇକି କରିବେ, ଆଉ ତାହିଁରେ ଖାଲି କିଛି ନହେଲେ ଆମର ଯେଉଁ କୋକିଲି ଶୁଖୁଆ ନହେଲେ ଆମର ଚିଙ୍ଗୁଡ଼ି ଶୁଖୁଆ ଟିକିଏ ପକେଇଦେବେ, ଆଉ କି ମସ୍ତ ଲାଗିବ ସାଙ୍ଗମାନେ। ପଖାଳ ଭାତ ସହିତ ସେମିତି ଖାଇଲେ ଗୋଟେ ବେଲ ଖାଇଦେବେ ଆପଣମାନେ, ମୋତେ ତ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି କ'ଣ ହେଇଥିଲା ନା ସାଙ୍ଗମାନେ, ମୋର ତେଲ ସରିଯାଇଥିଲା, ତ ତେଲ କଣ୍ଟେନର୍ରେ ମୁଁ ଗୋଟେ ତେଲଟା ପ୍ୟାକ୍ କଲି। ଆଉ ମୋତେ ନା ମନେ ମନେ ବି ବିରକ୍ତ ଲାଗୁଥିଲା, କାହିଁକିନା ମୁଁ ତେଲ ଭୁଲି ଯାଇଥିଲି ରାତିରୁ ପ୍ୟାକ୍ କରିବାକୁ। ସବୁବେଳେ ନା ମୁଁ କ'ଣ କରେ, ରାତିରେ ନା ମୋତେ ଯେତେବେଳେ ମୋର ସବୁ କାମ ସରିଯାଏ ମୁଁ ଦେଖେଇଦେ ମୋର କେଉଁଟା ଖାଲି ଯାଇଛି, ତ ମୁଁ ସେଇଟାରେ ଜଲ୍ଦି ଭର୍ତ୍ତି କରିଦେବି। ତ ସକାଳୁ ମୋତେ ଯେତେବେଳେ ରୋଷେଇ କରିବାକୁ ପଡ଼େ କିଛି ମୋର ଅସୁବିଧା ହୁଏନି। ଆଉ ଏମିତି ରୋଷେଇ ଅଧାରୁ ଯଦି କିଛି ସରିଯାଏ ତାକୁ ପୁଣି ଭର୍ତ୍ତି କରିବାକୁ ପଡ଼େ ନା, ମୋତେ ବହୁତ ହି ବିରକ୍ତ ଲାଗେ ରୋଷେଇ କରିବାରେ। ଆଉ ଏସବୁ ମୋତେ ମାନେ ବିଲକୁଲ ବି ଭଲ ଲାଗେନି, ଯେଉଁଟାକି ମୋତେ ପୁଣି ସେଇ ସମୟରେ ଯେଉଁ କାମ ଯେଉଁ ଟାଇମ୍ରେ କଲେ ମୋତେ ମାନେ ଏମିତି ଅସୁବିଧା ସମୟରେ ଏଇଟା କାମଟା ପୁଣି ଆଉ ଥରେ ଆସିଗଲା, ତ ଲେଟ୍ କାମରେ ବି ଲେଟ୍ ହେଇଯାଏ ନା, ତ ସେଥିପାଇଁ ମୁଁ ପୂର୍ବରୁ ହିଁ ପ୍ରସ୍ତୁତି କରିକି ରଖିଥାଏ ମୋର ରୋଷେଇ ପାଇଁ, ତ ମୋର କାମଟା ଜଲ୍ଦି ହେଇଯାଏ। ଏଇଠି ଦେଖନ୍ତୁ ଆପଣମାନଙ୍କୁ କହିଥିଲେ ନା ଯେଉଁ ଶାଗ ଯେଉଁ ମୁଁ କରିଥିଲି ନା, ଶାଗଟା ବହୁତ ହି ସଫ୍ଟ ଥିଲା ସାଙ୍ଗମାନେ। ଆଉ ହଜବେଣ୍ଡ ଯେଉଁଟା ଆଣିଛନ୍ତି ସେଇ ଶାଗଟା ବନେ ତ ନିହାତି ଟେଷ୍ଟ ଲାଗିବ। ଆଉ ସିଏ ନା ଯେତେବେଳେ ବି ପନିପରିବା ଆଣନ୍ତି କିମ୍ବା ଯାହା ବି ଆଣନ୍ତି ନା ଦେଖିକି ଆଣନ୍ତି ଆଉ ବହୁତ ହି ବଢ଼ିଆ ଆଣନ୍ତି। ଆଉ ଏଠି ନା ସେମିତି ଫୁଟଣ ଦେଇକି ଶାଗକୁ ପକେଇଥିଲି, ଆମର ଯେଉଁ ଶାଗର ଯେଉଁ ନାଡ଼ ଥିଲା ତାକୁ ପକେଇଥିଲି, ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ସିଝେଇଦେଲି। ହାଫ୍ ସିଝି ସାରିଲା ପରେ ନା ଶାଗକୁ ମାନେ ଆମର ଯେଉଁ ପତ୍ର ଯେଉଁ ଶାଗ ଅଛି ତାକୁ ଟିକେ ଚୁନି ଚୁନି କରି କାଟିଦେଲି, ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ। ତାକୁ କାଟିକି ସେ ଶାଗରେ ପୁଣି ଆଡ଼୍ କରିଥିଲି, ଆଉ ମୋର ଯେଉଁ ବଡ଼ି ଅଛି ନା ଫୁଲ ବଡ଼ି ତାକୁ ଭାଜିକି ରଖିଥିଲି, ଆଉ ତାକୁ ଟିକିଏ ପକେଇଦେବି, ତା'ର ଯେଉଁ ବାସ୍ନାଟା ନା ବହୁତ ହି ବଢ଼ିଆ ଲାଗିବ, ମାନେ ଆମର ଯେଉଁ ବିରି ବଡ଼ି ତ ତାକୁ ଆଡ଼୍ କରିକି ଟିକିଏ ମାନେ 2 ମିନିଟ୍ ଟିକିଏ ଭାଜିଦେବି, ଆଉ 2 ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେଲା, ମୋ ଶାଗ ବି ରେଡ଼ି ହୋଇଗଲା, ଆଉ ଡାଲି ବି ହୋଇଯାଇଥିଲା, ଆଉ ଭାତ ବି ସେ ଭିତରେ ହୋଇଯାଇଥିଲା, ଆଉ ଖାଲି ଭଜା ବସାର ଅଛି। ଭଜା ମୋର ଯେଉଁ କହିଲି ନା ଆପଣମାନଙ୍କୁ, କଖାରୁ ଆଉ କଦଳୀ ଆଳୁ ଗୋଟେ ଭଜା କରିବାର ଅଛି, ଯେହେତୁ କଖାରୁ ମୋର ଗୋଟେ ପିସ୍ ବଳକା ହୋଇଯାଇଥିଲା, ତ ମୁଁ ଏ ମାନେ ଜିନିଷ ସବୁବେଳେ ଦେଖେ ନା ଫ୍ରିଜ୍ରେ ଯେଉଁ ଜିନିଷ ଟିକିଏ ମାନେ ଆଗକୁ ରହିବନି ସେଇ ଜିନିଷଟା ମୁଁ ଜଲ୍ଦି କରିଦିଏ। ଆଉ ମୁଁ ଦେଖିଲି ନା କଦଳୀ ଗଡ଼ିଟେ ଥିଲା, କଞ୍ଚା କଦଳୀ ଗଡ଼ିଟେ ଥିଲା, ପୂର୍ବରୁ ମୁଁ ଡାଲମାରେ ପକେଇଥିଲି ତ କାଳେ ବଳକା ହେଇଯାଇଥିଲା, ଆଉ ଆମର କଖାରୁ ବି ବଳକା ଥିଲା, ତ ଆଳୁ ଟିକିଏ ପକେଇକି ତାକୁ ପିଆଜ ଟିକିଏ ପକେଇକି ଭାଜି ନେଲି, ବହୁତ ହି ବଢ଼ିଆ ଲାଗିଲା ସାଙ୍ଗମାନେ। ଆପଣମାନେ ସେମିତି ନିଶ୍ଚୟ ବନେଇକି ଖାଇବେ, ବେଳେବେଳେ ବି କିଛିଟା ଜିନିଷ ଇଚ୍ଛା ଲାଗେ ମାନେ ଇଚ୍ଛା ଲାଗେନି ସେ ଜିନିଷ ଖାଇବାକୁ, କିନ୍ତୁ ବେଳେବେଳେ ଖାଇବାକୁ ବି ପଡ଼େ, କାହିଁକିନା ସବୁ ଜିନିଷ ଆମେ ଖାଇବାଟା ଜରୁରୀ, କାହିଁକି ଆମେ ଯଦି ସବୁ ଜିନିଷ ନ ଖାଇବା ନା ଆମେ ଅସୁବିଧା ସମୟରେ ଆମେ ଯଦି ସେ ଜିନିଷଟା ମିଳିଗଲା ଆମେ ଆଉ ଇଚ୍ଛା ଲାଗେନି ଖାଇବାକୁ, ସେଥିପାଇଁ ମନେ ରଖିଥିବା ଆମେ ସବୁ ଜିନିଷ ଖାଇବା। ଦେଖନ୍ତୁ ଆଉ ବହୁତ ହି ବଢ଼ିଆ ବନିଥିଲା ଶାଗ, ମାନେ ଶାଗ ତ ନମ୍ବର 1 ବଢ଼ିଥିଲା, ମିଠା ଥିଲା ଶାଗଟା, ଆଉ ଯେଉଁ ଭଜା କରିଥିଲି ସିଏ ବି ବଢ଼ିଆ ହୋଇଥିଲା। ତା ଶାଗକୁ ମୁଁ ଗୋଟେ ପାମ୍ପଡ଼ଟିଏ ଛାଣିଥିଲି, ଆଉ ଟିକେ 2 କଡ଼ି ପିଆଜ ନେଇଥିଲି, ଆଉ ଡାଲି। ଆଉ ମୁଁ କ'ଣ କହୁଛି ଶୁଣନ୍ତୁ, ଆପଣମାନେ ଆଗକୁ ଦେଖିବେ ଭିଡ଼ିଓଟା, ବହୁତ ହି ବଢ଼ିଆ ଲାଗିବ। ସେ ପ୍ରଡ଼କ୍ଟ ଫ୍ଲିପକାର୍ଟ ତାଙ୍କର ପସନ୍ଦ ଯେତେବେଳେ ଆସିକି ଦେଇକି ଗଲେ ସିଏ ଓପେନ୍ କରିଦେଇଛନ୍ତି ଅଲରେଡ଼ି ସେ, କିନ୍ତୁ ମୁଁ ସେ ପ୍ରଡ଼କ୍ଟ ଭଲସେ ଦେଖିନି ଆପଣଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଆଉ କେମିତି କ'ଣ ଆସି ସେ ପ୍ରଡ଼କ୍ଟ। ଯଦି ଆପଣମାନଙ୍କୁ ଭଲ ଲାଗିବ ପ୍ରଡ଼କ୍ଟଟା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ରେ ଦେଇଦେବି,
आपने मो डिस्क्रिप्शन को चेक करके से लिंक को क्लिक कर देखिपर से कमी कौन लगुच आदि भल लगुच आपड़ बाय करके नहीं पारे चलतु आ सस्पेन्स रखे से प्रडक्ट प्रडक्ट हूँ यहाँ आला गोटे शाढ़ी अर्डर करी जेहेतु आगु को आसुच्छे दिवाली दिवाली पर मो हजबैंड मोपाई ये अर्डर करदे देखते ये संबलपुरी शाढ़ी हल्का लगुच कपड़ा पूरा हल्का लगुच देखु ये है तलर डिजाइन बॉर्डर अच्छी कमी देखते बढ़िया अच्छे डिजाइन मानने बॉर्डरटा भी बढ़िया लगुच ये भी तले भी सेम बॉर्डर खाली मुझे देखेबी आपण मान मुहटा कौन अच्छे भल अच्छे ओभरा देखा तो भल अच्छे ये अच्छी तार मुहटा ये आंचल अच्छे आंचल ये टाइप डिजाइन आसब संबलपुरी डिजाइन कम बढ़िया पूरा फिनिशिंग कम हो सॉफ्ट लगुच कपड़ा पूरा सॉफ्ट लगुच यार ब्लाउज अच्छे यहाँ देखु मुझे खोल के देख दूसरी पूरा ये देखो यहाँ आंचल अच्छे ये आंचल अच्छे बढ़िया अच्छे आंचल तो और ये है ब्लाउज यहाँ है ब्लाउज पीस और ब्लाउज पीस टे भी ये डिजाइन अच्छे जेहेतु ये आम हाथ में हैंड हैंड डिजाइन टा रही पार आँ आम जो ब्लाउज डिजाइन जो पछपटे भी जो डिजाइन टे ये रही पार ये पूरा बॉर्डरटा ब्लाउज रे अच्छे देख एटा ब्लाउज कपड़ा भल अच्छे रेड को ये मेरून रेड को ब्लू डार्क ब्लू भल अच्छे सांग मैंने मत भी मत बढ़िया लगला खाली देखार अच्छे भितरे मैंने किसी रफ अच्छी ना ना मुझे भलसे चेक करी रफ आए थे अच्छे ना ना मत कि जना पड़े रफ कपड़ा भी बहुत बढ़िया अच्छे जहाँ हम मतलब भल आसला फ्लिपकार्ट खाली डर डरी अर्डर करी कहीं आग को दिवाली अच्छी ना तो आ टाइम भी ना या ब्लाउज सिलवा को मुझे देवी तो बहुत कम दिन रहा से ब्लाउज सिले दबनी आदि एक्सचेंज करार अच्छे तो एक्सचेंज कले तो मिनिमम दिन दिन लग जाए तो जा हो भल तो गोटे आसला किसी खराब आसन देखते ये है बॉर्डर तल ऊपर एमती बॉर्डर अच्छे यहाँ ठीक अच्छे ये है आमर आंचल ये आम आंचल अच्छे देखो ये आम आंचल अच्छे ये आम आंचल अच्छे आम ब्लाउज अच्छे रेड रेड को बॉर्डर आस ब्लाउजटा बहुत बढ़िया अच्छे सांग मैंने शाढ़ीटा बहुत बढ़िया अच्छे मुझे तल को टे कर देखे दूचे आपण मान को देखते सांग मैंने ये है ये ब्लाउज अच्छे यहाँ ये बॉर्डर एमती दीपट अच्छे तले भी एमती बॉर्डर आसवे बॉर्डर आसपुर बॉर्डर आठ
ब्लाउज पीस एटा ब्लाउज पीस तो मस्त अच्छे पूरा पूरा सॉफ्ट अच्छे मैंने फिनिशिंग काम पूरा बहुत ही बढ़िया लगुच आछे यार बॉडी पार्ट एटा ये मैंने बॉडी रो सब डिजाइन ये तले ऊपर ए टाइप रो बॉर्डर अच्छे देखी पार्थे के तो बढ़िया लगुच मुहटा ना यहाँ एमती भी बढ़िया लगुच डिजाइन अच्छे आपण मानक पसंद लगे ना नहीं साड़ीटा प्लीज मत कमेंट करके जनइबे आपण मानक साड़ी डिजाइन केमती लगला मत तो बहुत बढ़िया लगला मोर माने मु भाव नी एम आसो बोली भावी यदि किसी असुविधा पुणी आउ थे एक्सचेंज करने पड़ो कि भल आसला फ्लिपकार्ट रूटा अर्डर करी यार लिंक मु डिस्क्रिप्शन में देदेवी आप चेक कराऊ पसंद ये बाय करेंगे बहुत बढ़िया अच्छे सांग मैंने डिजाइनटा भी बहुत बढ़िया अच्छे आपण मानक लगे प्लीज मत कमेंट करके जनइबे भिडियो भल लगे प्लीज लाइक करदे मो चेल नुआ थे प्लीज सब्सक्राइब करा जमार भूलिनी सांग आपण मानक सपोर्ट मत बहुत दरकार आ जो जो गोटे सब्सक्राइब देखीदेवी ना बढ़ी मत मैंने मुझे भावे मत बहुत किसी मिल जाइए मो खुशी से दिन आहले न सर से खुशी आपण मानक मोर वर्णना भी कहपर प्लीज कमेंट करके जनइबे मोर शाढ़ीटा केमती लगे आपण मान आशीर्वाद एमती मो पाखे थाउ आन मान स्नेह भी मो पाखे एम था समस्त को मो तरफ नमस्कार जय जगन्नाथ रोचे बाय बाय।